ଆଜିର ଭିଡ଼ିଓରେ ଆମେ ଦେଖିବା ପ୍ରଭୁଙ୍କର ଜଣେ ମହାନ ସେବକ ତାଙ୍କ ବିଷୟରେ ଆମେ ଜାଣିବା। ମହାନ ପ୍ରଭୁଙ୍କର ଦାସଙ୍କ ବିଷୟରେ ଜାଣିବାକୁ ଚାହୁଁଅଛି ଆଉ ତାଙ୍କ ନାମ ହେଉଛି ବିଲି ଗ୍ରାହାମ। ଚାଲନ୍ତୁ ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ପ୍ରଭୁଙ୍କର ଏହି ମହାନ ଦାସଙ୍କର ଜୀବନୀକୁ ଆମେମାନେ ଆଲୋଚନା କରିବା। ବିଲି ଗ୍ରାହାମ ଆମେରିକାରେ 1918 ମସିହା ନଭେମ୍ବର 7 ତାରିଖରେ ଉତ୍ତର କାରୋଲିନା ଠାରେ ଜନ୍ମଗ୍ରହଣ କରିଥିଲେ। ବିଲି ଗ୍ରାହାମଙ୍କର ପିତାମାତା ବହୁତ କଠିନ ପରିଶ୍ରମୀ ଥିଲେ, କାରଣ ସେମାନେ ଅର୍ଥର ମୂଲ୍ୟକୁ ବୁଝିପାରିଥିଲେ। ବନ୍ଧୁଗଣ, ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବିଲି ଗ୍ରାହାମଙ୍କ ବିଷୟରେ ଜଣାଇବାକୁ ଯାଉଅଛି ଯେ ପରମେଶ୍ୱର ତାହାଙ୍କ ଜୀବନରେ କିପରି କାର୍ଯ୍ୟ କରିଥିଲେ ଆଉ ଆଜି ମଧ୍ୟ ସେ କିପରି ପ୍ରତି ଲୋକମାନଙ୍କଠାରେ ଜଣାଶୁଣା ଅଟନ୍ତି। ବିଲି ଗ୍ରାହାମ ଜଣେ ଆମେରିକୀୟ ପ୍ରଚାରକ ଥିଲେ। ଉତ୍ତର କାରୋଲିନାର ସାଲେଟ୍ ଗ୍ରାମରେ ତାଙ୍କର ଜନ୍ମ ହୋଇଥିଲା। ବିଲି ଗ୍ରାହାମଙ୍କର ପୁରା ନାମ ଥିଲା ୱିଲିୟମ ଫ୍ରାଙ୍କଲିନ ଗ୍ରାହାମ ଜୁନିୟର। ଯେପରି ମୁଁ ଆପଣଙ୍କୁ କହିଲି ଯେ ବିଲି ଗ୍ରାହାମଙ୍କ ପିତାମାତା କଠିନ ପରିଶ୍ରମୀ ଥିଲେ, ଅର୍ଥାତ୍ ବିଲି ଗ୍ରାହାମଙ୍କର ପିତା ଜଣେ କଠିନ ପରିଶ୍ରମ କରୁଥିବା ଜଣେ କୃଷକ ଥିଲେ। ତେବେ ବିଲି ଗ୍ରାହାମ ଜଣେ ସାଧାରଣ ବିଶ୍ୱାସୀ ଭାବରେ ଜୀବନଯାପନ କରୁଥିଲେ। ସେ କେବଳ ରୀତିଗତ ଭାବରେ ଚର୍ଚ୍ଚକୁ ଯିବା ଆସିବା କରୁଥିଲେ, କିନ୍ତୁ ତାହାଙ୍କର ଜୀବନରେ ହିଁ ଯୀଶୁ ନଥିଲେ। କିନ୍ତୁ ଗୋଟିଏ ଦିନ ପରମେଶ୍ୱର ତାଙ୍କୁ ଅଦ୍ଭୁତ ଭାବରେ ମନୋନୀତ କରିଥିଲେ। ଆସନ୍ତୁ ଜାଣିବା ପରମେଶ୍ୱର କିପରି ଭାବରେ ତାହାଙ୍କୁ ମନୋନୀତ କରିଥିଲେ। ଥରେ ବିଲି ଗ୍ରାହାମ ଏକ ସନ୍ଧ୍ୟାରେ ଗୋଟିଏ ପ୍ରାର୍ଥନା ସଭାକୁ ଗଲେ। ସେ ସମୟରେ ପାଷ୍ଟର ମର୍ଦ୍ଦଖୟ ହାମ ବାକ୍ୟ ପ୍ରଚାର କରୁଥିଲେ। ପରମେଶ୍ୱର ପାଷ୍ଟର ମର୍ଦ୍ଦଖୟ ହାମଙ୍କ ଦ୍ୱାରା ବିଲି ଗ୍ରାହାମଙ୍କ ସହିତ କଥା କହିଥିଲେ। ଯେତେବେଳେ ପାଷ୍ଟର ମର୍ଦ୍ଦଖୟ ହାମ ବାକ୍ୟ ପ୍ରଚାର କରୁଥିଲେ, ସେତେବେଳେ ସେ ତୁରନ୍ତ ବିଲି ଗ୍ରାହାମଙ୍କ ଆଡ଼କୁ ହାତ ବଢ଼ାଇ କହିଥିଲେ ଯେ ତୁମେ ପାପୀ ଅଟ। ବିଲି ଗ୍ରାହାମ ଏପରି ଶବ୍ଦ ଶୁଣିବେ ବୋଲି ଜୀବନରେ କେବେ ଆଶା ମଧ୍ୟ କରିନଥିଲେ, କାରଣ ସେ ପର୍ଯ୍ୟନ୍ତ କେହି ମଧ୍ୟ ତାଙ୍କୁ କହିନଥିଲେ ଯେ ତୁମେ ପାପୀ ଅଟ ବୋଲି। ସେହିଦିନ ବିଲି ଗ୍ରାହାମ ପ୍ରକୃତରେ ଅନୁଭବ କରିଥିଲେ ଯେ ସେ ଜଣେ ପାପୀ ମନୁଷ୍ୟ ଅଟନ୍ତି। ତେଣୁ ସଙ୍ଗେ ସଙ୍ଗେ ସେ ନିଜର ପାପକୁ ସ୍ୱୀକାର କରିଥିଲେ ଏବଂ ପ୍ରଭୁ ଯୀଶୁଙ୍କୁ ନିଜର ଉଦ୍ଧାରକର୍ତ୍ତା ରୂପରେ ସ୍ୱୀକାର କରିଥିଲେ। ବିଲି ଗ୍ରାହାମ ମାତ୍ର 16 ବର୍ଷ ବୟସରେ ଯୀଶୁଙ୍କୁ ନିଜର ଉଦ୍ଧାରକର୍ତ୍ତା ରୂପରେ ସ୍ୱୀକାର କରିଥିଲେ। ତାଙ୍କର 4 ବର୍ଷ ପରେ ସେ ସୁସମାଚାର ପ୍ରଚାର କରିବା ଆରମ୍ଭ କରିଦେଇଥିଲେ। ଅର୍ଥାତ୍ ନିଜ ବୟସର 20 ବର୍ଷରେ ସେ ପ୍ରଭୁ ଯୀଶୁଙ୍କର ସୁସମାଚାର ପ୍ରଚାର କରିବା ଆରମ୍ଭ କରିଦେଇଥିଲେ। ତାପରେ ବିଲି ଗ୍ରାହାମ ନିଜ ଜୀବନରେ ପରମେଶ୍ୱରଙ୍କର ଶକ୍ତିକୁ ଅନୁଭବ କରିଥିଲେ। ଯେତେବେଳେ ବିଲି ଗ୍ରାହାମ ପ୍ରାର୍ଥନା କରୁଥିଲେ, ସେ ସମୟରେ ସେ ଯୀଶୁଙ୍କ ନିକଟରେ ଏକ ଆଶ୍ଚର୍ଯ୍ୟଜନକ ଏବଂ ଗଭୀର ବିଷୟ ମାଗିଥିଲେ। ସେ କହିଥିଲେ, ହେ ପ୍ରଭୁ, ମୁଁ ତାହା ହେବାକୁ ଇଚ୍ଛା କରୁଅଛି ଯାହା ହେବା ନିମନ୍ତେ ତୁମେ ମୋ ଠାରୁ ଆଶା କରୁଅଛ। ହେ ପ୍ରଭୁ, ମୁଁ ତୁମ ଇଚ୍ଛା ଅନୁସାରେ ହିଁ କାମ କରିବା ପାଇଁ ଚାହେଁ ଆଉ ନିଜକୁ ତିଆରି କରିବାକୁ ଚାହେଁ। ସବୁକିଛି ତୁମ ଇଚ୍ଛାରେ ମୁଁ ତାହା କରିବି ଯାହା ତୁମେ ମୋ ଠାରୁ ଆଶା କରୁଅଛ। ମୁଁ କେବେ ବଦଳିବି ନାହିଁ। ବିଲି ଗ୍ରାହାମ ହ୍ୱିଟନ ବାଇବେଲ କଲେଜରେ ପାଠ ପଢ଼ିଥିଲେ। ନିଜ ପାଠ ସମାପ୍ତ କଲା ପରେ ସେ ରୁଥ ଗ୍ରାହାମଙ୍କୁ ବିବାହ କରିଥିଲେ। ରୁଥ ଗ୍ରାହାମ ବିଲି ଗ୍ରାହାମଙ୍କର ପତ୍ନୀ ହେବା ସହିତ ବିଲି ଗ୍ରାହାମଙ୍କର ଜଣେ ଅତି ଉତ୍ତମ ସହଯୋଗକାରୀ ଥିଲେ। ତେଣୁ ସେ ବିଲି ଗ୍ରାହାମଙ୍କୁ ଅତି ଉତ୍ତମ ଉପଦେଶ ଦେଇଥିଲେ। ଅତି ଉତ୍ତମ ସହଯୋଗୀ ଥିଲେ, ଉତ୍ତମ ଉପଦେଶ ମଧ୍ୟ ଦେଇଥିଲେ। ତେଣୁ ସେ ବିଲି ଗ୍ରାହାମ କହିଥିଲେ, ପ୍ରଭୁ ଯୀଶୁ ମୋତେ ସୁସମାଚାର ପ୍ରଚାର କରିବାର ଉପହାର ଦେଇଅଛନ୍ତି। ସମସ୍ତ ଲୋକଙ୍କ ନିକଟରେ ସୁସମାଚାର ପ୍ରଚାର କରିବା ନିମନ୍ତେ, ଉତ୍ତମ ସନ୍ଦେଶ ପ୍ରଚାର କରିବା ନିମନ୍ତେ ଏକ ଆହ୍ୱାନ ପ୍ରଭୁ ମୋତେ ଦେଇଛନ୍ତି। ସେ ଛୋଟ ମଣ୍ଡଳୀ ଠାରୁ ଆରମ୍ଭ କରି ବଡ଼ ମଣ୍ଡଳୀ ପ୍ରତ୍ୟେକଙ୍କ ନିକଟରେ ବାକ୍ୟ ପ୍ରଚାର କରିବା ଆରମ୍ଭ କରିଦେଇଥିଲେ। ପରମେଶ୍ୱର ବିଲି ଗ୍ରାହାମଙ୍କୁ ଯେଉଁ ଦାୟିତ୍ୱ ଦେଇଥିଲେ, ସେ ଦାୟିତ୍ୱକୁ ସେ ଭଲ ଭାବରେ ଜାଣିଥିଲେ। କେବଳ ଏତିକି ନୁହେଁ, ତାଙ୍କ ପ୍ରଚାରରେ ଏମିତି ଶକ୍ତି ଥିଲା ଯେ ଆମେରିକାର ପ୍ରତ୍ୟେକ ରେଡ଼ିଓ ଷ୍ଟେସନ ତାଙ୍କୁ ରେଡ଼ିଓ ମାଧ୍ୟମରେ ବାକ୍ୟ ପ୍ରଚାର କରିବା ପାଇଁ ନିମନ୍ତ୍ରଣ ମଧ୍ୟ କରିଥିଲେ। ତେଣୁ ସେ ପରବର୍ତ୍ତୀ ମୁହୂର୍ତ୍ତରେ ରେଡ଼ିଓରେ ବାକ୍ୟ ପ୍ରଚାର କରିବା ଆରମ୍ଭ କରିଦେଇଥିଲେ। ଏହାପରେ ସେ ନିଜ ସାଙ୍ଗମାନଙ୍କୁ ନେଇ ବିଲି ଗ୍ରାହାମ ଇଭାଞ୍ଜେଲିଷ୍ଟିକ ଆସୋସିଏସନ ଗଠନ କରିଥିଲେ। ଏହି ସଂସ୍ଥାନର ଗଠନ କରିବାର ଉଦ୍ଦେଶ୍ୟ ହେଉଛି ସାରା ପୃଥିବୀରେ କିପରି ସୁସମାଚାର ପହଞ୍ଚି ପାରିବ। ବିଲି ଗ୍ରାହାମଙ୍କର ବାକ୍ୟ ଅତି ସରଳ ଥିଲା। କେବଳ ସେତିକି ନୁହେଁ, ତାଙ୍କର ବାକ୍ୟ ହୃଦୟ ସ୍ପର୍ଶୀ ମଧ୍ୟ ଥିଲା।
ତାଙ୍କର ବାକ୍ୟ ଲୋକମାନଙ୍କୁ ନିଜ ନିଜ ପାପକୁ ସ୍ୱୀକାର କରିବା ନିମନ୍ତେ ପ୍ରେରଣା ଦେଉଥିଲା। ଆଉ ଲୋକମାନେ ତାହାଙ୍କର ବାକ୍ୟ ଶୁଣିବା ପରେ ଅନୁତାପ କରି ପ୍ରଭୁ ଯୀଶୁଙ୍କୁ ନିଜର ତ୍ରାଣକର୍ତ୍ତା ରୂପରେ ସ୍ୱୀକାର କରୁଥିଲେ। ତାହାଙ୍କର ସନ୍ଦେଶ ଗୁଡ଼ିକ ମଧ୍ୟରେ ପ୍ରସିଦ୍ଧ ସନ୍ଦେଶ ହେଉଛି ପରମେଶ୍ୱର ତୁମକୁ ପ୍ରେମ କରନ୍ତି। ପ୍ରଥମ ଥର ପାଇଁ ବିଲି ଗ୍ରାହାମ 150ଟି ରେଡ଼ିଓ ଷ୍ଟେସନରେ ପ୍ରଭୁ ଯୀଶୁଙ୍କର ବାକ୍ୟ ପ୍ରଚାର କରିବା ଆରମ୍ଭ କରିଦେଇଥିଲେ। ଏହା ପରେ ପରେ 1200ଟି ରେଡ଼ିଓ ଷ୍ଟେସନ ପର୍ଯ୍ୟନ୍ତ ସେ ପ୍ରଭୁ ଯୀଶୁଙ୍କର ବାକ୍ୟକୁ ପ୍ରଚାର କରିପାରିଥିଲେ। ବିଲି ଗ୍ରାହାମ 2ଟି ପତ୍ରିକାର ଆରମ୍ଭ କରିଥିଲେ। ପ୍ରଥମ ପତ୍ରିକାର ନାମ ଥିଲା ଡିସିସନ୍, ଆଉ ଦ୍ୱିତୀୟ ପତ୍ରିକାର ନାମ ଥିଲା ଖ୍ରୀଷ୍ଟିଆନିଟି ଟୁଡେ। ଓଡ଼ିଆରେ ଅନୁବାଦ କଲେ ଏହିପରି ହେବ, ପ୍ରଥମ ପତ୍ରିକାର ନାମ ନିଷ୍ପତ୍ତି, ଅର୍ଥାତ୍ ଆଜି ହିଁ ନିଷ୍ପତ୍ତି ନିଅନ୍ତୁ। ଆଉ ଦ୍ୱିତୀୟ ପତ୍ରିକାର ନାମ ଥିଲା ଆଜିର ଖ୍ରୀଷ୍ଟୀୟ ବିଷୟ, ଆଜିର ଦୁନିଆର ଖ୍ରୀଷ୍ଟିଆନର କେମିତି ଅବସ୍ଥା ରହିଛି। ତାଙ୍କର ପୁସ୍ତକ ସ୍ପେନ୍, ଜାପାନ, ଫ୍ରାନ୍ସ ସହିତ 185ଟି ଦେଶରେ ପ୍ରଚଳନ ହୋଇଥିଲା। ତାଙ୍କର ପୁସ୍ତକ ପ୍ରତ୍ୟେକ 45ଟି ଅଲଗା ଅଲଗା ଭାଷାରେ ରୂପାନ୍ତରିତ 45ଟି ଅଲଗା ଅଲଗା ଭାଷାରେ ଛପାଯାଇଅଛି, ଆଉ ପ୍ରଚଳନ ମଧ୍ୟ କରାଯାଉଅଛି। ବିଲି ଗ୍ରାହାମ ତାହାଙ୍କ ଜୀବନରେ 185ଟି ଦେଶରେ ସୁସମାଚାର ପ୍ରଚାର କରିଥିଲେ। ଏଥିସହିତ 417ଟି ସଭାରେ ଯୋଗଦାନ କରି ପ୍ରଚାର କରିଥିଲେ। ତେଣୁ ମୁଁ ଭାବୁଛି ବୋଧେ ଆଜି ପର୍ଯ୍ୟନ୍ତ ବିଲି ଗ୍ରାହାମ ହିଁ ସବୁଠାରୁ ସଫଳ ସୁସମାଚାର ପ୍ରଚାରକ ଭାବରେ କାର୍ଯ୍ୟ କରି ଆସୁଛନ୍ତି। ଅଧିକ ଦେଶକୁ ଯାଇ ଅଧିକ ସଭାରେ ପ୍ରଚାର କରିବା ପ୍ରଚାରକମାନଙ୍କ ମଧ୍ୟରେ ବିଲି ଗ୍ରାହାମ ନମ୍ବର 1 ଥିଲେ। ତେବେ ବନ୍ଧୁଗଣ, ଆପଣଙ୍କର କ'ଣ ମତ? ମୋତେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। 1995 ମସିହାରେ ବିଲି ଗ୍ରାହାମ ମସ୍କୋ ସହରରେ ପ୍ରଚାର କରିଥିଲେ। 1973 ମସିହାରେ ଦକ୍ଷିଣ କୋରିଆର ସିକୋ ସହରରେ ପ୍ରଚାର କରିଥିଲେ, ଯେଉଁ ସଭାରେ 11 ଲକ୍ଷ ଲୋକ ଯୋଗ ଦେଇଥିଲେ। କ'ଣ ଆପଣ କଳ୍ପନା କରିପାରୁଛନ୍ତି? ଗୋଟିଏ ସଭାରେ 11 ଲକ୍ଷ ଲୋକ ଯୋଗଦାନ କରି ତାହାଙ୍କର ପ୍ରଚାରକୁ ଶୁଣିଥିଲେ। ଏଥିରେ ଅନୁମାନ କରାଯାଇଛି କେତେ ପରିମାଣରେ ସେ ଉଦ୍ଯୋଗୀ ଥିଲେ, ଆଉ ଅନୁମାନ କରାଯାଇଛି ଯେ ତାଙ୍କ ଜୀବନରେ 215 କୋଟି ଲୋକମାନଙ୍କୁ ସୁସମାଚାର ପ୍ରଦାନ କରିଥିଲେ। ସେ ପ୍ରଭୁ ଯୀଶୁଙ୍କ ନିମନ୍ତେ ଅତି ଆଗ୍ରହୀ ଥିଲେ, ଆଗ୍ରହ ସହିତ କାମ କରୁଥିଲେ। ଆଉ 1997 ମସିହାରେ ଭାରତକୁ ଆସିଥିଲେ। ଆଉ ଭାରତରେ ପ୍ରଥମ ଥର ପାଇଁ 40,000 ଲୋକମାନଙ୍କୁ ଉଦ୍ଧାରର ସନ୍ଦେଶ ଶୁଣେଇଥିଲେ। ବିଲି ଗ୍ରାହାମ ଜଣେ ଉତ୍ତମ ପ୍ରଚାରକ ଏବଂ ପରମେଶ୍ୱରଙ୍କର ଦାସ ଥିଲେ। ତାଙ୍କର ମୂଳ ଲକ୍ଷ୍ୟ ଥିଲା ଆତ୍ମାମାନଙ୍କୁ ଜିତିବା। ବିଲି ଗ୍ରାହାମ ରେଡ଼ିଓ ଓ ଟେଲିଭିଜନରେ ପ୍ରସିଦ୍ଧ ଥିଲେ। ସେହି ସମୟରେ ସେ ଅନେକ ରେଡ଼ିଓ ଷ୍ଟେସନରେ ପ୍ରଚାର କରିବା ସଙ୍ଗେ ସଙ୍ଗେ ଟେଲିଭିଜନରେ ମଧ୍ୟ ପ୍ରଚାର କରିଥିଲେ। ତାଙ୍କର ପ୍ରଚାରରେ ଏତେ ଶକ୍ତି ଥିଲା ଯେ ତାଙ୍କ ରେଡ଼ିଓ ଟେଲିଭିଜନ ପ୍ରଚାରରେ ଏତେ ଶକ୍ତି ଥିଲା ଯେ ତାଙ୍କର ପ୍ରଚାର ଆଜି ମଧ୍ୟ ସୋସିଆଲ ମିଡ଼ିଆରେ ପ୍ରଚାର କରାଯାଉଛି। ତାଙ୍କର ପ୍ରଚାରରେ ସେ ସର୍ବଦା କୃଷ, ଉଦ୍ଧାର, ପ୍ରେମ, ସ୍ୱର୍ଗ, ନର୍କ ଏବଂ ପରମେଶ୍ୱରଙ୍କ ନ୍ୟାୟ କରିବା ବିଷୟରେ ପ୍ରଚାର କରୁଥିଲେ। ଅର୍ଥାତ୍ ପ୍ରଭୁ ଯୀଶୁଙ୍କର କୃଷକୁ ଛାଡ଼ିଦେଲେ ସେ ଅନ୍ୟ କୌଣସି ବିଷୟ ପ୍ରଚାର କରୁନଥିଲେ, ଯେପରି ଆଜିର ପ୍ରଚାରକମାନେ କରୁଅଛନ୍ତି। ତାଙ୍କର ସଭାରେ ଏତେ ବଡ଼ ଭିଡ଼ ଦେଖି ଜଣେ ସାମ୍ବାଦିକତାକୁ ପ୍ରଶ୍ନ କରିଥିଲେ। ତାଙ୍କୁ ପ୍ରଶ୍ନ କଲେ, ଆପଣଙ୍କର ସଫଳତାର ରାଜ କ'ଣ ଅଟେ? ଆପଣଙ୍କର ସେବା କାର୍ଯ୍ୟର ସଫଳତାର ରାଜ କ'ଣ ଅଟେ? ରହସ୍ୟ କ'ଣ ଅଟେ? ଏହାର ଜବାବରେ ବିଲି ଗ୍ରାହାମ କହିଥିଲେ ଯେ ମୋ ସଫଳତାର 3ଟି ରାଜ ରହିଛି। ପ୍ରଥମ ହେଉଛି ପ୍ରାର୍ଥନା, ଦ୍ୱିତୀୟ ହେଉଛି ପ୍ରାର୍ଥନା, ଆଉ ତୃତୀୟ ହେଉଛି ପ୍ରାର୍ଥନା। ବିଲି ଗ୍ରାହାମଙ୍କର ଏହି କଥାକୁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଜଣାପଡ଼େ। ଏହି କଥାର ଗୁରୁତ୍ୱପୂର୍ଣ୍ଣ ବିଷୟ ଜଣାପଡ଼େ। ପ୍ରାର୍ଥନା ଜଣେ ଖ୍ରୀଷ୍ଟିଆନ ଜୀବନର ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଏହା ଅତି ଗୁରୁତ୍ୱପୂର୍ଣ୍ଣ। ସେ ଏତେ ପରିମାଣରେ ପ୍ରସିଦ୍ଧ ହୋଇଯାଇଥିଲେ ଯେ ଆମେରିକାର ପ୍ରତ୍ୟେକ ରାଷ୍ଟ୍ରପତି ବିଲି ଗ୍ରାହାମକୁ ପ୍ରାର୍ଥନା କରାଉଥିଲେ ଆଉ ସମସ୍ତ କାର୍ଯ୍ୟ କରିବାର ଉପଦେଶ ନେଉଥିଲେ। ବିଲି ଗ୍ରାହାମ କହିଥିଲେ ଯେ ମୁଁ ବୁଢ଼ା ହେଇଯାଇଛି, କିନ୍ତୁ ମୋ ବିବେକ ଆଜି ମଧ୍ୟ ଯବାନ ଅଛି। ପ୍ରଭୁ ଯୀଶୁଙ୍କ ସାମ୍ନାକୁ ଯିବା ନିମନ୍ତେ ମୁଁ ପ୍ରସ୍ତୁତ ଅଟେ। ପ୍ରଭୁ ଯୀଶୁଙ୍କ ନିମନ୍ତେ ପ୍ରତ୍ୟେକ ପରିସ୍ଥିତିକୁ ସାମ୍ନା କରିବା ପାଇଁ ମୁଁ ପ୍ରସ୍ତୁତ ଅଟେ। ବିଲି ଗ୍ରାହାମଙ୍କର ପତ୍ନୀ ରୁଥ୍ ଗ୍ରାହାମଙ୍କର ମୃତ୍ୟୁ 87 ବର୍ଷରେ ହୋଇଥିଲା। ବିଲି ଗ୍ରାହାମ କହିଥିଲେ ରୁଥ୍ ଗ୍ରାହାମର ପତ୍ନୀ ଯୀଶୁଙ୍କ ସହିତ ସାକ୍ଷାତ କରିବା ପାଇଁ ଯାଇଛନ୍ତି। ଏବେ ସେ ଯୀଶୁଙ୍କ ସହିତ ଅଛନ୍ତି, ଆଉ ମୁଁ ମଧ୍ୟ ପ୍ରଭୁ ଯୀଶୁଙ୍କ ସହିତ ସାକ୍ଷାତ କରିବା ପାଇଁ
ପ୍ରସ୍ତୁତ ଅଟେ। ମୁଁ ଅପେକ୍ଷା କରିଛି ଯେ ମୁଁ କେବେ ଯୀଶୁଙ୍କୁ ସାକ୍ଷାତ କରିବି। ବିଲି ଗ୍ରାହାମ ଏକ ପ୍ରସିଦ୍ଧ କଥା କହିଥିଲେ, ତା ହେଉଛି ମୋ ଘର ସ୍ୱର୍ଗରେ ଅଛି, ପୃଥିବୀରେ ନୁହେଁ। ମୁଁ କେବଳ ମାତ୍ର ଏହି ପୃଥିବୀରେ ଚଳପ୍ରଚଳ କରୁଅଛି। ତାଙ୍କର ଏହି କୋଟେସନ ଦୁନିଆର ପ୍ରତ୍ୟେକ ପ୍ରଭୁ ପ୍ରିୟ ବିଶ୍ୱାସୀଙ୍କ ହୃଦୟକୁ ସ୍ପର୍ଶ କରିଥିଲା। ପରମେଶ୍ୱର କୃଷ ଉପରେ ନିଜର ପ୍ରେମକୁ ପ୍ରମାଣ କଲେ। ପ୍ରଭୁ ଯୀଶୁ କୃଷ ଉପରେ ବଳିଦାନ ହେଇ ଆମକୁ ଏକ ସନ୍ଦେଶ ଦିଅନ୍ତି ଯେ, ହେ ମନୁଷ୍ୟ, ମୁଁ ତୁମକୁ ପ୍ରେମ କରେ। ବିଲି ଗ୍ରାହାମ କହିଥିଲେ, ଗୋଟିଏ ଦିନ ତୁମେ ଖବର ପାଇବ ଯେ, ଖବର କାଗଜରେ ପଢ଼ିବ ଯେ ଏବଂ ଶୁଣିବ ଯେ ବିଲି ଗ୍ରାହାମ ମରିଯାଇଅଛନ୍ତି ବୋଲି, କିନ୍ତୁ ତାହା ବିଶ୍ୱାସ କର ନାହିଁ। କାରଣ ମୁଁ ମରିବି ନାହିଁ, ବରଂ ମୁଁ ମୋର ଠିକଣାକୁ ପରିବର୍ତ୍ତନ କରିବି, ଠିକଣାକୁ ବଦଳାଇବି। ଆଉ ମୋର ଠିକଣା ହେବ ଈଶ୍ୱରଙ୍କ ରାଜ୍ୟ, ସ୍ୱର୍ଗଲୋକ। ମୁଁ ପରମେଶ୍ୱରଙ୍କର ଉପସ୍ଥିତିରେ ସର୍ବଦା ଜୀବିତ ରହିବି। ବିଲି ଗ୍ରାହାମ 21 ଫେବୃଆରୀ 2018 ମସିହାରେ ଶରୀର ପରିତ୍ୟାଗ କରି ସ୍ୱର୍ଗବାସ ହୋଇଗଲେ। ମୃତ୍ୟୁ ସମୟରେ ତାଙ୍କର ବୟସ ଥିଲା 99 ବର୍ଷ। ଆମେ ଏହି ବିଲି ଗ୍ରାହାମଙ୍କର ଜୀବନରୁ ଏହା ଜାଣୁ ଯେ, ଜଣେ ସାମାନ୍ୟ କୃଷକର ପୁତ୍ର ପ୍ରଭୁ ଯୀଶୁଙ୍କ ନିମନ୍ତେ ମନୋନୀତ ହୋଇ ଅନେକ କାର୍ଯ୍ୟ ସାଧନ କରିଥିଲେ। ଆଉ ପ୍ରଭୁ ତାହାଙ୍କ ଦ୍ୱାରା ଅନେକ ଆତ୍ମାମାନଙ୍କୁ ନର୍କରୁ ଉଦ୍ଧାର କରିଥିଲେ। ବିଲି ଗ୍ରାହାମ କହୁଥିଲେ, ମୋ ସଭାରେ ଯୋଗ ଦେଇଥିବା ପ୍ରତ୍ୟେକ ବ୍ୟକ୍ତି ନର୍କକୁ ନ ଯାଆନ୍ତୁ, ବରଂ ମୁଁ ଚାହୁଁଛି ମୋ ସଭାରେ ପ୍ରଚାରରେ ଯେତେ ବି ଯୋଗ ଦେଇଛନ୍ତି, ସେମାନେ ସମସ୍ତେ ଯୀଶୁଙ୍କୁ ନିଜର ତ୍ରାଣକର୍ତ୍ତା ଭାବରେ ସ୍ୱୀକାର କରି ପରିତ୍ରାଣ ପାଆନ୍ତୁ। ଏହା ମୁଁ ଇଚ୍ଛା କରୁଅଛି। ତେଣୁ ଆଜି ମଧ୍ୟ ପରମେଶ୍ୱରଙ୍କ ବାକ୍ୟ ଆମକୁ ଏହା ଶିକ୍ଷା ଦିଏ ଯେ, ଆମେ ପ୍ରଭୁଙ୍କ ନିମନ୍ତେ କିପରି ପ୍ରସ୍ତୁତ ହେବା। ଆସନ୍ତୁ ପରମେଶ୍ୱରଙ୍କ ବାକ୍ୟକୁ କିଛି ଅଂଶ ଆମେ ପାଠ କରିବା। ମାର୍କ 16 ପର୍ବର 15 ପଦ ପଢ଼ନ୍ତୁ, ଆଉ ମାଥିୟ 28 ପର୍ବ 19-20, ଦ୍ୱିତୀୟ ତିମୋଥୀ 4 ପର୍ବର 2 ପଦ, ଏଫେସିୟ 6 ପର୍ବର 12 ପଦ, ଦ୍ୱିତୀୟ କରନ୍ଥୀୟ 10 ପର୍ବର 3-5। ତେବେ ଏହି ସମସ୍ତ ବିଷୟ ପରମେଶ୍ୱରଙ୍କ ସୁସମାଚାର ବିଷୟରେ ଲେଖାଯାଏ। ତେବେ ଆପଣଙ୍କ ପ୍ରତ୍ୟେକଙ୍କୁ ଆନ୍ତରିକ ନମସ୍କାର। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଅଧ୍ୟାୟରେ। ନମସ୍କାର।